ବିପଦା ପ୍ରସାଦ ତ୍ରିପାଠୀ ହଁ ଏଠି ଏଠି ସମ୍ପୂର୍ଣ୍ଣ ଭାବରେ ଜଳ ସ୍ପଷ୍ଟ ଦେଖାଯାଉଛି ସମସ୍ତଙ୍କୁ ବି ଯେ ଯେଉଁ ସରକାରଙ୍କର ପ୍ରଚାର ପ୍ରସାର ହୋଇଥିଲା ଯେ ଇଲେକ୍ସନ୍ଟା କୋଭିଡ଼ କଟକଣାରେ ହେବ ନମିନେସନ୍ରେ 5 ଜଣ ଯିବେ ଜିଲ୍ଲା ପରିଷଦରେ 3 ଜଣ ଯିବେ ଯେଉଁ ନିୟମ ହୋଇଥିଲା ଏଥିରେ କିଛି ଜାଣିନି ସମସ୍ତେ ସରକାର ନିୟମକୁ ସମସ୍ତେ ଫୁ କରିଦେଇଛନ୍ତି ତେଣୁ ଦଳ ଦଳ ହୋଇକି ସମସ୍ତେ ସବୁଆଡ଼େ ଯୁଆଡ଼େ ଦେଖିବେ ଦଳ ଦଳ ହେଇ ଆସିଛନ୍ତି ମାସ୍କ ନାହିଁ କି ସାନିଟାଇଜର ବ୍ୟବସ୍ଥା ଏଇଠି ନାହିଁ ତେଣୁ ଲୋକମାନେ ଏଇଠୁ ଏଇଠୁ ସ୍ପଷ୍ଟ ଯେ ଲୋକମାନଙ୍କର କ'ଣ ଚିନ୍ତାଧାରା ଆଉ ଆଗାମୀ ନିର୍ବାଚନ ଆସିଲେ ଯେତେ କେମିତି କଟକଣା ମାନିବେ ଏଇଠୁ ସ୍ପଷ୍ଟ ଜଣାହେଉଛି ତେଣୁ ଏଇଟାକୁ ସରକାର ଟିକେ ଆଉ ପ୍ରଶାସନ ଜିଲ୍ଲା ପ୍ରଶାସନ କଡ଼ା ଭାବରେ ପଦକ୍ଷେପ ନେଉଛି।